ନମସ୍କାର, ଆଜି 8 ତାରିଖ ଶୁକ୍ରବାର। ଆଜିର ଖବର କଟକ ପାରାଦ୍ୱୀପ ରାଜ୍ୟ ରାଜପଥ କୁଜଙ୍ଗ କୋଠିଆସାହି ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାପା ଝିଅ ଉପରେ ହାଇୱା ମାଡ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଷଣ୍ଢପୁର ଗ୍ରାମର ରାଜକିଶୋର ବିଶ୍ୱାଳ ଓରଫ ବାବୁ ଓ ତାଙ୍କର 9 ବର୍ଷର ଝିଅ ଲୋରିଆ। ରାଜକିଶୋର ଝିଅକୁ ବିଦ୍ୟାଳୟରୁ ଘରକୁ ଆଣି ଆସୁଥିଲେ। ଏହି ସମୟରେ ଏକ ହାଇୱା ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଉତ୍ତେଜନା ଦେଖା ଦେଇଥିଲା। ସ୍ଥାନୀୟ ଲୋକମାନେ କଟକ ପାରାଦ୍ୱୀପ ରାଜପଥର କୋଠିଆସାହି ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପରବର୍ତ୍ତୀ ଖବର, ବଜ୍ରପାତରେ ଚାଷୀଙ୍କ ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ମହୁଳସାହି ଗ୍ରାମରେ। ମୃତକ ହେଲେ ଭଗବାନ ନାୟକ। ପ୍ରକାଶ ଯେ ଭଗବାନ ଆଜି ମଧ୍ୟାହ୍ନରେ ଜମିରେ କାର୍ଯ୍ୟ କରୁଥିବା ସମୟରେ ବର୍ଷା ହେବା ସହ ବଜ୍ରପାତ ଘଟିବାରୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଗୁଜୁରାଟର ଆମରେଲି ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ 2 ବର୍ଷର ଶିଶୁକୁ ଏକ ବୁଲା କୁକୁର ଆକ୍ରମଣ କରିଛି। ଏହି ଆକ୍ରମଣରେ ଶିଶୁଟି ଗୁରୁତର ଆହତ ହୋଇଛି ଏବଂ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପିଲାଟି ଫ୍ୟାକ୍ଟ୍ରି ବାହାରେ ଖେଳୁଥିବାର ଦେଖାଯାଉଛି। ଏହି ସମୟରେ ଏକ କୁକୁର ତାକୁ ଆକ୍ରମଣ କରିଥିଲା। ଝିଅର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ବାପା ତା ଜୀବନ ବଞ୍ଚାଇଥିଲେ। ଗୁଜୁରାଟ ସମେତ ସାରା ଦେଶରେ କୁକୁର ଆକ୍ରମଣ ଘଟଣା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କୁକୁରମାନେ ପ୍ରାୟତଃ ଛୋଟ ପିଲାମାନଙ୍କୁ ଶିକାର କରୁଛନ୍ତି। ଗୁଜୁରାଟର ଆମରେଲି ଜିଲ୍ଲାର ରାନ୍ଧିଆ ଯଶୱନ୍ତଗଡ଼ରେ ଅବସ୍ଥିତ ବାୟୋକଲ କାରଖାନାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ 2 ବର୍ଷର ଶିଶୁ ବିନା ଚିନ୍ତାରେ କାରଖାନା ବାହାରେ ଏଣେତେଣେ ବୁଲୁଛି। ଏହି ସମୟରେ ଏକ କଳା ବୁଲା କୁକୁର ତାଙ୍କୁ ଆକ୍ରମଣ କରିଥିଲା। କୁକୁରଟି ପିଲାଟିକୁ ଝୁଣି ଟେକି ନେଇ ଚାଲିଯାଉଥିଲା।